नमस्कार जय जगन्नाथ। आशा करुँ आपण मैंने भलर थे। आज शुभ शिवरात्रि हार्दिक अभिनंदन समस्त को। तो आज मु गाँव को आसी तो आज पुणी गोटे नुआ ब्लॉग आरंभ करुँची। तो आजिकार प्रोग्राम टे जगन्नाथ मंदिर शिव मंदिर बुलवा गोटे भल जगह जावा मयूरभंजर हिंगुला। तो सेठिका मंदिरटा केमती कौन मु जगह पहुँचला पर केमती कौटी जी रास्ता देखी पहुँचला पर तार जो मंदिर जो जंगल भितर जो मंदिरटा है केते सुंदर व्यू अच्छे मुझे आपको देखेबी पहुँचला पर देखा। A few moments later. तो यू आम पुड़ाशुल मोर ये गोटे नुआ तेल टांकी है। तो यू आम तेल पकईकि यू बाहर चल ये गाड़ी तेल पकड़ा आम गाड़ी पेट्रोल पड़ा गाड़ी पेट्रोल टी पकई देकी आम बाहरी आसिले हूँ माँ हिंगुला अभिमुखे। तो बर्तमान आम पुड़ाशुल मार्केट रू बाहरिलु। पुड़ाशुल बर्तमान जावा आम सजनागढ़। नेक्स्ट लोकेशन आमर रहिबो सजनागढ़। सजनागढ़ रू डाहाण को कटिबा आमर हूँ हिंगुला रोड। तो गोटे गाड़ी मोर भौणी आमर जीजू जी से बसी। तो आम आमर बुलेट धरिकी मो पुतरा मो झीआरी मु तीन जन आम गोटे गाड़ी बसिक चलू आमर है बुलेट। तो देखिपे आम तीन जन हूँ जाऊँ बर्तमान आमर पट्टा पुलटी बर्तमान काम चलती देखिपे। यहाँ पट्टा पुल राजा अमलिका पुल बर्तमान से भांगी जाकि नुआ पुल एपटे तैयारी हो। रास्ता बहुत खराब रास्ता नहीं आमर चंडी मंदिर सजनागढ़ लोकेशन है चंडी मंदिर। चंडी मंदिर जस्ट टिके आगू एबटा पूरा भांगी गड़ा छता कर तो आसनु के पड़े के चलो क्या ना बर्तमान देखिपे आमर सजनागढ़ जंगल जो आरंभ है। तो साइड रे परिवा दुकान जंगल व्यू आमर पूरा प्राकृतिक नेचर व्यू आमर अच्छे ये आमर कुकुड़ा आज जेहेतु शिवरात्रि उपलक्षे आमर हूँ गाँव में कुकुड़ा लड़े व्यू बहुत सुंदर अच्छे पूरा ग्रीन ग्रीन पत्र झड़ा ये सब शाल गछ ना शाल गचरे पत्र झड़ा देकी पत्र पहुँचाऊँच जो नुआ पत्र तो पूरा माने प्राकृतिक सौंदर्य को तार सुंदरता को आहरी द्विगुणित कर
ଦୂରରୁ ଆମ ନୀଳଗିରି ପାହାଡ଼ ଦେଖାଯାଉଛି। ଏଟା ଆମ ନୀଳଗିରି ପାହାଡ଼। ବର୍ତ୍ତମାନ ଆମେ ଅଛୁ ଅଯୋଧ୍ୟା। ଅଯୋଧ୍ୟାରେ ଅଯୋଧ୍ୟାଟା ଆମର ଶ୍ରୀରାମ ମନ୍ଦିର ଅଯୋଧ୍ୟା ନୁହେଁ, ଏଇଟା ଆମ ନୀଳଗିରି ସଜନାଗଡ଼ ଭିତରେ ଗୋଟେ ଗାଁ ଅଯୋଧ୍ୟା। ଅଯୋଧ୍ୟାରୁ ବର୍ତ୍ତମାନ ଆମେ ଯିବା କାଠପାଳ ପୋଲ। ଏଠି କାଠର ପୋଲଟା ନୁହେଁ, ଅବଶ୍ୟ ନାଁଟା ହେଉଛି ତାର ହେଉଛି କାଠପାଳ ପୋଲ। ପୋଲଟା ଆକ୍ଚୁଆଲି ତିଆରି ହେଇଛି କଂକ୍ରିଟରେ, ନାଁଟା ହେଲା କାଠପାଳ ପୋଲ। ପୋଲର ଭିୟୁଟା ବି ବହୁତ ସୁନ୍ଦର ହେଇଛି। ତଳେ ନଦୀ, ଉପରେ ପୋଲ, ତାର ଭିୟୁଟା ବର୍ତ୍ତମାନ ଦେଖେଇବି କିଛି ସମୟ ପରେ। ନଦୀ ସୁନ ନଦୀ, ଆମର ଏ ଏରିଆର ହେଉଛି ସୁନ ନଦୀ। ସୁନ ନଦୀ କଡ଼େ କଡ଼େ ସବୁ ଏଇଟା ସବୁ ଚାଷ ସବୁ ହେଇଛି। ଏଠି ଧାନମାନ ଚାଷ ହୁଏ। ନଦୀ ପଠା ଯେଉଁଟାକି କୁହନ୍ତି, ନଦୀ ବେଶୀ ହୋମ୍ସରେ ପକେଇବୁନି ହେଲା, କାରଣ ମୁଁ ମୋବାଇଲ ଧରିଛି ହେଲା। ନଦୀ ପଠାଟା ଆମର ଆସିଗଲା ଆମର ସୁନ ନଦୀ। ନଦୀ କଡ଼ କାମ ଚାଲିଛି। ହଁ, ଏଇଟା ବେଶୀ ଫଟୋ ଉଠେଇଦେଲା। ବର୍ତ୍ତମାନ ଏଠି ଡେଭଲପ୍ ଚାଲିଛି। ଏଠି ପାଣି ୱାଟର ସପ୍ଲାଇ ଗାଁକୁ ହେଉଛି। ତ ଏଇଟା ହେଲା ଆମ ନଦୀ ପଠା ଗାଁର ହେଲା। କେତେ ସୁନ୍ଦର ଭିୟୁ। ଏଇଟା ଆମେ ଫଟୋ ଉଠେଇ ନଥିଲେ ନା। ହାଇଦ୍ରାବାଦ ଟାଉନ୍ ସିଟିରୁ ଆସିଲା ପରେ ଗାଁ ଗଣ୍ଡା ରାସ୍ତା ବହୁତ ଭଲ ଲାଗୁଛି ହେଲା। ବହୁତ ନିଛାଟିଆ, ବହୁତ ଫାଙ୍କା, ବହୁତ ଶାନ୍ତ ଗାଁ। ବର୍ତ୍ତମାନ ଏପଟେ ନଦୀ ଠାରୁ ପାଣି ଉଠେଇକି ଆମର ଏଠି ଗାଁରେ ହେଉଛି ଧାନ ଚାଷ ହେଉଛି। ଦେଖିପାରୁଥିବେ ତାର ଭିୟୁ ସବୁ। କାଠପାଳ ପୋଲ, ଏଇଟା ହେଲା ପୋଲର ଭିୟୁ। ତ ମୁଁ ଦେଖେଇବି ଆମ ଗାଁ ଭିୟୁ କେମିତିକା। ଏଇଟା ହେଲା ଆମର ଗାଁ ଭିୟୁ। ଏଇଟା ସବୁ ପାଣି ପାଇପ୍ ପଡ଼ୁଛି, ସପ୍ଲାଇ ହେଉଛି ପାଣି। ଏଇଟା ଆମର କାଠପାଳ ପୋଲ, ଦେଖିପାରୁଥିବେ ପୋଲ ଭିୟୁ କେମିତିକା ହେଇଛି। ଏଇଟା ଆମର ସୁନ ନଦୀ, ଏଇଟା ଏପଟେ। ଏଇଟା ଆମର ନଦୀ ଆଉ ଗାଁରେ ନଦୀ ଆଉ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମା ହିଙ୍ଗୁଳା ମନ୍ଦିର ପାଖରେ। ପଛପଟେ ଭ୍ୟୁଟା ଆମର ହିରୋ ଆମର ହିରୋଇନ୍ ପଛପଟେ କହିଦେଉଛି। 3 ଜଣ ଆସିକି ଆମର ଏଇ ବୁଲେଟ୍ ଯୋଗେ ଆସିକି ପହଞ୍ଚିଗଲେ ଆଉ। ଗୁଗୁଲି ମନ୍ଦିରଟା କାହାର ହେଇଛି ଭଲ ହେଇଛି ନା? ଆଗରୁ ଆସିନଥିଲୁ ବୋଧେ? ଆସିଥିଲି ନା? ଆସିଲି ନା? ଆସ ମନ୍ଦିର ଟିକେ ଠାକୁର ଦର୍ଶନ ଯିବା। शुभज्योति नाम दास फाल्गुन मास कृष्णपक्षी त्रयोदश तिथौ भगुवासे ଗୋଟେ ୟୁଟ୍ୟୁବ୍ ମାରିବି ନା ଗୋଟେ ରିସେଣ୍ଟ ଉପରେ ମେଳା ଯାଇଛି। ମେଳା ଗଲା ପରେ ମେଳା ସରିଲା ପରେ ଆମେ ଆସିଛୁ, ଯେହେତୁ ଫାଙ୍କା ଅଛି ମନ୍ଦିର ତ ଆସିକି ଟିକେ ବୁଲିକି ଯାଉଛି। ଆମ ଗାଁ ମନ୍ଦିର ଏଇଟା, ଓଡ଼ିଶାର ଆମ ଗାଁ ମନ୍ଦିର। ହାଇଦ୍ରାବାଦରୁ ମୁଁ ଆସିଛି କେବଳ ଗାଁକୁ ମନ୍ଦିର ବୁଲିବା ପାଇଁ, ମାଆଙ୍କ ପାଇଁ ଆସିଛି। ମନ୍ଦିର ପୁରା ଦେଖୁଛି ଆପଣ କେମିତି ଯାଏ। ଏଇଟା ଭିଡ଼ିଓଟା, ୟୁଟ୍ୟୁବ୍ ଭିଡ଼ିଓ ବା। ବର୍ତ୍ତମାନ ମନ୍ଦିର ପରିକ୍ରମା ସରିଲା ପରେ ଆମେ ଫଟୋ ଉଠାଇବାରେ ବ୍ୟସ୍ତ। ବାହାର ଏଇଟା ବହୁତ ସୁନ୍ଦର ଜାଗାଟି। ଆପଣମାନେ ବି ଏଠାକୁ ଆସନ୍ତୁ, ଏଠାରେ ସବୁ ମନସ୍କାମନା ପୂର୍ଣ୍ଣ। ଢେର ଥର ଆସି ମାଗିଛି ତ, ତାର ବହୁତ ମନସ୍କାମନା ଏଠି ପୁରା ହେଇଛି।
विष्णवे नमः ओम आपहिष्टमय भूवस्थान ऊर्जदातनमय जगशिवतमरसतस्य भाजयतहन कुश त्रिवमात्र तस्मारंगमामवधस्य ख्याय निर्गत आप जनो यथातन ओम ଏଇ ସାର୍ ଛିଡ଼ା ହେଇକି ପାଣି ଫାଣି ପିଇଲେଣି ଚାଲ ଯିବା ମା ହିଙ୍ଗୁଳା ମନ୍ଦିର ସାମ୍ନାରେ ଏଟା ଗୋଟେ ହେଲା ଯଜ୍ଞ କୁଣ୍ଡ ଯେଟାକି ଏଠି ଏପର୍ଯ୍ୟନ୍ତ ନିଆଁ ଜଳୁଛୁ। ରିସେଣ୍ଟ ଉପରେ ମେଳା ଯାଇଛି ତ ସେଥିପାଇଁ ଏଟା ହେଉଛି ଫିଙ୍ଗିଛନ୍ତି ଆଉ ବ୍ଲୋର ହେଇଯାଉଛି ଧୂଆଁର। ମନ୍ଦିର ବୁଲାଟା ସରିଲା ପରେ ହେଉଛି ଏଥର ଆମେ ଘରକୁ ପଳାଇବା। ବାହାର ଭିଉ ଆଉ ପୁରା ହେଉଛି ଦେଖେଇଲି ହେଉଛି ପୁରା ଭିଡ଼ିଓ ଫଟୋ ପୁରା ଲୋକେସନଟା ମୁଁ ଦେଇଛି। ହେଲା ପରେ ଯଦି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ ଚ୍ୟାନେଲ୍ ଟିକେ କରିଦେବେ, ଭଲ ଲାଗିବ। ଆଉ ଆଜିକା ପାଇଁ ଭିଡ଼ିଓଟା ଏତିକ। ଘରେ ପହଞ୍ଚିଲା ପରେ ପୁଣି ନୂଆ ଭିଡ଼ିଓ, ପୁଣି ନୂଆ ଜାଗା, ନୂଆ ପ୍ଲେସ୍ରେ ପୁଣି ଆଉଥରେ ଦେଖା ହେବ। ବାଏ ବାଏ।